ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ବା ବୃହସ୍ପତି ଗ୍ରହ ନବଗ୍ରହଙ୍କ ମଧ୍ୟରୁ ସବୁଠାରୁ ଶୁଭ ଓ ବଡ଼ ଗ୍ରହ ଅଟେ। ଏହି ଗ୍ରହକୁ ଧର୍ମ, ଜ୍ଞାନ, ସନ୍ତାନ ଓ ଧନର ପ୍ରଦାତା ଗ୍ରହ ବୋଲି କୁହାଯାଇଥାଏ। ସମ୍ପଦ, ବିଭବ, ସନ୍ତାନ, ପ୍ରତିଭା ତଥା ବିବାହ ନିମନ୍ତେ ବୃହସ୍ପତି ଗ୍ରହକୁ ହିସାବକୁ ନିଆଯାଇଥାଏ। ବୃହସ୍ପତି ଧନୁ ଓ ମୀନରାଶି ତଥା ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର ନକ୍ଷତ୍ରଙ୍କର ସ୍ୱାମୀ ଅଟନ୍ତି। ସୌରମଣ୍ଡଳରେ ଏହି ଗ୍ରହ ସବୁଠାରୁ ବଡ଼ ଓ ପ୍ରତି 13 ମାସରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରନ୍ତି, ଯାହାକୁ କି ବୃହସ୍ପତିଙ୍କର ଗୋଚର ଚଳନ କୁହାଯାଏ। ଏହି ଚଳନ ମନୁଷ୍ୟର ଜୀବନ ତଥା ସମସ୍ତ ଘଟଣାବଳୀକୁ ପ୍ରଭାବିତ କରିଥାଏ। ଏହି ବର୍ଷ ବୃହସ୍ପତି ନଭେମ୍ବର ମାସ 5 ତାରିଖ ମଙ୍ଗଳବାର ରାତି 7:49 ବିଛା ରାଶିରୁ ମୂଳା ନକ୍ଷତ୍ର ଧନୁ ରାଶିକୁ ଚଳନ କରୁଛନ୍ତି। ଏହି ଚଳନରେ ବୃହସ୍ପତି ନିଜ ସ୍ୱରାଶିକୁ ଚଳନ କରୁଥିବାରୁ ବହୁତ ବଡ଼ ଶୁଭ ସଂଯୋଗ ଘଟିବାକୁ ଯାଉଛି, ଯାହାର ସୁପ୍ରଭାବ 5ଟି ରାଶିର ବ୍ୟକ୍ତିଙ୍କ ଉପରେ ଆସନ୍ତା 13 ମାସ ପର୍ଯ୍ୟନ୍ତ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିକୁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭଫଳ ଦେବ। ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡିଓଟିକୁ ଲାଇକ୍ ଓ ଆମ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶି ପାଇଁ ନବମସ୍ଥ ବୃହସ୍ପତି ଆସନ୍ତା 13 ମାସ ପାଇଁ ଅତି ଶୁଭଫଳ ପ୍ରଦାନ କରିବା ସହ ସର୍ବାଧିକ ଭାଗ୍ୟଶାଳୀ ହେବେ। ଏହି ରାଶିର ବ୍ୟକ୍ତିଙ୍କର ସାମାଜିକ ସ୍ଥିତି, ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରମୋସନ ପାଇବା ସହ ପୁରୁଣା ଅଟକିଥିବା ସରକାରୀ ପଇସା ପାଇ ଖୁସି ହେବେ। ପ୍ରଚୁର ମାତ୍ରାରେ ଧନଲାଭର ସୁଯୋଗ ରହିଛି, ବିଶେଷ କରି ବିଦ୍ୟାର୍ଥୀ ଓ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା ଷ୍ଟୁଡେଣ୍ଟମାନଙ୍କୁ ବହୁ ପରିମାଣରେ ଶୁଭଫଳ ମିଳିବ। ଏହି ସମୟରେ ବ୍ୟବସାୟୀମାନେ ନିଜ ବ୍ୟବସାୟକୁ ବିସ୍ତାରିତ କରିବା ପାଇଁ ସକ୍ଷମ ହେବା ସହ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସୁଯୋଗ ପାଇବେ। ବ୍ୟବସାୟରେ ଅହେତୁକ ଉନ୍ନତି ହେବା ସହ ସମ୍ପତ୍ତି କ୍ରୟ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ। ସନ୍ତାନଙ୍କଠାରୁ ସୁଖପ୍ରାପ୍ତି ହେବ ଓ ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସଫଳତା ପାଇବା ସହ ଗୁରୁତ୍ୱପୂର୍ଣ୍ଣ ବିକାଶର ଦାୟିତ୍ୱ ତୁଲାଇବେ। ଶତ୍ରୁମାନେ ତଳମୁହାଁ ହେବେ ଓ ମାଲି ମକଦ୍ଦମାରେ ବିଜୟ ଲାଭ ହେବେ। ବେସରକାରୀ କାର୍ଯ୍ୟରତ କର୍ମଚାରୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବ। ସମସ୍ତ ସମସ୍ୟା ଅପସରି ଯିବା ସହ ଅର୍ଥ ଉପାର୍ଜନର ଲକ୍ଷ୍ୟ ରଖିଲେ ଅର୍ଥ ଆଗମନର ବିଭିନ୍ନ ପ୍ରକାରର ରାସ୍ତା ଖୋଲିଯିବ। ବିଶେଷ କରି ଆସନ୍ତା 13 ମାସ ଆପଣଙ୍କର ଭାଗ୍ୟ ପରିବର୍ତ୍ତନର ବହୁତ ବଡ଼ ସୁଯୋଗ ଆଣିବ। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶି ପାଇଁ ସପ୍ତମସ୍ଥ ବୃହସ୍ପତି ଆସନ୍ତା 13 ମାସ ପର୍ଯ୍ୟନ୍ତ ଅତି ଶୁଭଫଳ ପ୍ରଦାନ କରିବେ। ଏହି ରାଶିର ଲୋକମାନେ ବିଭିନ୍ନ ପ୍ରକାରର ଭୌତିକ ସୁଖପ୍ରାପ୍ତିର ଯୋଗ ଭୋଗ କରିବେ। ଅବିବାହିତମାନେ ବିବାହ ବନ୍ଧନରେ ବାନ୍ଧି ହେବେ ଓ ମ୍ୟାରେଡ୍ ଲାଇଫ୍ରେ ବହୁତ ଖୁସି ଦେଖାଦେବ। ବ୍ୟବସାୟ ପାଇଁ ଦୂରକୁ ଯାତ୍ରା କରିବାର ଯୋଗ ରହିଛି। ଆର୍ଥିକ ଉନ୍ନତି, ବ୍ୟବସାୟରେ ସଫଳତା, ଅଚାନକ ଧନପ୍ରାପ୍ତି ହେବା ସହ ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନେ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ, ଠିକାଦାରୀ, ଧାତୁ ବ୍ୟବସାୟ, ମେଡିସିନ, ରେଷ୍ଟୁରାଣ୍ଟ ଆଦି ବ୍ୟବସାୟ ଆରମ୍ଭ କଲେ ବିଶେଷ ଲାଭବାନ ହେବେ। ମହତ୍ ଉଦ୍ଦେଶ୍ୟ ଓ ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ହେବା ସହ ଋଣମୁକ୍ତି ହେବାର ଯୋଜନା ପ୍ରସ୍ତୁତ କରିବେ। ଶତ୍ରୁଙ୍କଠାରୁ ସାବଧାନତା ଲୋଡ଼ା ଓ ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ପ୍ରେମରେ ସଫଳତା ମିଳିବା ସହ ଜୀବନସାଥୀ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରିବେ। ନୂତନ ଘର କିଣିବା କିମ୍ବା ନୂତନ ଯାନ କିଣିବାର ଯୋଗ ରହିଛି। ସରକାରୀ କର୍ମଚାରୀ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବେସରକାରୀ କାର୍ଯ୍ୟରତ କର୍ମଚାରୀଙ୍କର ଅଭିଳାଷା ପୂର୍ଣ୍ଣ ହେବ ଓ ମହିଳାମାନଙ୍କର କର୍ମତତ୍ପରତା ବୃଦ୍ଧି ପାଇବ। ତୃତୀୟରେ ସିଂହ ରାଶି। ଏହି ରାଶି ପାଇଁ ପଞ୍ଚମସ୍ଥ ବୃହସ୍ପତି ଆସନ୍ତା 13 ମାସ ଯାଏଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଦିନମାନଙ୍କରେ ଆତ୍ମବିଶ୍ୱାସ ବଢ଼ିବା ସହ ରୋଜଗାର କରିବାର କ୍ଷମତା ବଢ଼ିବ। ନିଜ ଆୟ ପନ୍ଥାରେ ପରିବର୍ତ୍ତନ ଆସିବ ଓ ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ଦୂର ହେବ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କର ମାନସିକ ଦୁଶ୍ଚିନ୍ତା ଓ କାର୍ଯ୍ୟଭାର ଦୂର ହେବା ସହ କର୍ମକ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବାର ଯୋଗ ରହିଛି। ମାନସିକ ଶାନ୍ତି ବଢ଼ିବା ସହ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ିଯିବ। ବ୍ୟବସାୟ କ୍ଷେତ୍ରରେ ବହୁମାତ୍ରାରେ ଲାଭ ହେବା ସହ ପାର୍ଟନରସିପ୍ ବିଜନେସ୍ରେ ସଫଳତା ମିଳିବ। ରିଅଲ ଇଷ୍ଟେଟ୍, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ୍ ସାମଗ୍ରୀ, ବସ୍ତ୍ର, ଔଷଧ ଆଦି ଦ୍ରବ୍ୟର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଆପଣଙ୍କୁ ସାଥ ଦେବା ସହ ବିଶେଷ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଲୋକଙ୍କର ସମର୍ଥନ ପାଇ ଖୁସି ହେବେ ଓ ଧନ ଲାଭର ସୁଯୋଗ ପାଇବେ। ଆଗାମୀ ସମୟରେ ଆପଣଙ୍କର ଅପବ୍ୟୟ ପ୍ରାୟତଃ ବନ୍ଦ ହେବା ସହ ସଞ୍ଚୟର ମାତ୍ରା ବଢ଼ିଯିବ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତାର ସହ
ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ ଓ ନୂତନ କର୍ମ ନିଯୁକ୍ତି ପାଇବେ। ବେସରକାରୀ କାର୍ଯ୍ୟରତ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ ପାଇଁ ପ୍ରଶଂସା ହେବେ। ଆଗାମୀ ଦିନଗୁଡ଼ିକରେ ଅଚାନକ ଖୁସି ଖବର ପାଇବା ସହ ବହୁଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ବୈବାହିକ ଜୀବନରେ ପ୍ରେମର ସକାରାତ୍ମକ ଦିଗ ଆପଣଙ୍କୁ ବହୁତ ଖୁସି ଦେବ। ଭାଗ୍ୟ ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ଚତୁର୍ଥରେ ବିଚ୍ଛା ରାଶି। ଏହି ରାଶି ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି ଆସନ୍ତା 13 ମାସ ଯାଏଁ ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସହଯୋଗୀଙ୍କ ଦ୍ୱାରା ଲାଭ ମିଳିବ। ଶାରୀରିକ ଅସୁସ୍ଥତା ଦୂର ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ନୂତନ ଘର ପ୍ରବେଶର ଯୋଗ ରହିଛି। ଏହି ସମୟରେ ବ୍ୟବସାୟୀମାନେ ବ୍ୟବସାୟକୁ ବିସ୍ତାରିତ କରିବା ପାଇଁ ସକ୍ଷମ ହେବେ ଏବଂ ସମ୍ପତ୍ତି କ୍ରୟ କରିବା ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ। ଷ୍ଟେସନାରୀ, ମିଠା ଦ୍ରବ୍ୟ, ମିଷ୍ଟାନ ଭଣ୍ଡାର, ଚାଉଳ, ଗହମ, ବସ୍ତ୍ର, ପ୍ରସାଧନୀ ଆଦି ନୂତନ ବ୍ୟବସାୟ ଆରମ୍ଭ କଲେ ବିଶେଷ ଲାଭବାନ ହେବେ। ସାମାନ୍ୟ ଚେଷ୍ଟା ଦ୍ୱାରା ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କଠାରୁ ଲାଭ ମିଳିବ ଓ ଆଗାମୀ ସମୟରେ ସଞ୍ଚୟର ପରିମାଣ ଅହେତୁକ ବୃଦ୍ଧି ପାଇବ। ପାରିବାରିକ ଜୀବନର ସମସ୍ତ ମନାନ୍ତର ଓ ମତାନ୍ତରର ଅନ୍ତ ଘଟିବ। ସେୟାର ମାର୍କେଟରେ ଇନ୍ଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଲାଭଦାୟୀ ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜିନିବେଶ କରିବେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଦୈନନ୍ଦିନ କର୍ମ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ସାଂସାରିକ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କର ଉନ୍ନତିରେ ଖୁସି ହେବେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏକାଗ୍ରତା ଦେଖାଦେବ। ମହିଳାମାନେ ନୂତନ ବସ୍ତ୍ର ଓ ଅଳଙ୍କାର ପ୍ରାପ୍ତିର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ବ୍ୟସ୍ତବହୁଳ ହେଲେ ମଧ୍ୟ ବୃହସ୍ପତି ଧନସ୍ଥାନରେ ଥିବାରୁ ଆର୍ଥିକ ଓ କର୍ମ ଦୃଷ୍ଟିକୋଣରୁ ବହୁତ ଶୁଭଫଳ ପାଇବେ। ପଞ୍ଚମରେ କୁମ୍ଭ ରାଶି। ଏହି ରାଶି ପାଇଁ ଏକାଦଶ ବୃହସ୍ପତି ଆସନ୍ତା 13 ମାସ ଯାଏଁ ଶୁଭଫଳ ପ୍ରଦାନ କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ଯୋଗ ରହିଛି। ବ୍ୟବସାୟରେ ବହୁମାତ୍ରାରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗୁଁ ସମ୍ମାନର ଅଧିକାରୀ ହୋଇପାରିବେ। ହାର୍ଡୱେୟାର, ଅଗରବତୀ, ଇଟା, ରେଶମ ବସ୍ତ୍ର, କ୍ଷୀରଜାତ ଦ୍ରବ୍ୟ, ଅଳଙ୍କାର, ରିଅଲ ଇଷ୍ଟେଟ୍, ଟ୍ରାଭେଲ ଏଜେନ୍ସି ଆଦିର ନୂତନ ବ୍ୟବସାୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ସରକାରୀ କର୍ମଚାରୀମାନଙ୍କର କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ ଓ ବେସରକାରୀ କର୍ମଚାରୀଙ୍କର ବିଦେଶ ଭ୍ରମଣର ସୁଯୋଗ ରହିଛି। ପୈତୃକ ସମ୍ପତ୍ତିକୁ ନେଇ ପରିବାରରେ ଅଶାନ୍ତି ଥିଲେ ତାହା ସମାଧାନ ହୋଇଯିବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ରାଜନେତାଙ୍କର ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆୟର ମାତ୍ରା ବଢ଼ିବା ସହ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେ କରି ପାଠପଢ଼ାରେ ମନୋଯୋଗ ଦେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ପୁରୁଣା ଜିନିଷ ବିକ୍ରି କରି ନୂତନ ଜିନିଷ କିଣିପାରନ୍ତି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବର୍ଷଟି ଉତ୍ଥାନ ପତନ ଦେଇ ଗତି କଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଟିକେ ବିଳମ୍ବରେ ଶୁଭଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।